ଲଗାତାର ସାତ ଦଶନ୍ଧି ପରେ ମଧ୍ୟ ଗାଁକୁ ଫିଟିନି ରାସ୍ତା। ସହାୟତା ନାଁରେ ଜନଜାତିଙ୍କ ସହ ପ୍ରତାରଣା, ବିକାଶ ନୁହେଁ ଉପାନ୍ତରେ ଅପହଞ୍ଚ ମୌଳିକ ସୁବିଧା। ରାଜ୍ୟ ସରକାରଙ୍କ ଯୋଜନା ପ୍ରବଳ, କାମ ଦୁର୍ବଳ। ଏହାର ଉଦାହରଣ ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ହଣ୍ଡ୍ରାହାଲ ପଞ୍ଚାୟତର ପାତ୍ରପୁଟ ଗାଁ। ବଣ ପାହାଡ଼ ମଧ୍ୟରେ ରହିଛି ପାତ୍ରପୁଟ ଗାଁ, ଗାଁକୁ ଲାଗି ରହିଛି ଆନ୍ଧ୍ରପ୍ରଦେଶ। କାହିଁ କେଉଁ ଅମଳରୁ ଏଠାରେ ବସବାସ କରି ଆସୁଛନ୍ତି 65 ଆଦିମ ଜନଜାତି ପରିବାର। ମାତ୍ର ଗାଁକୁ ଯିବା ପାଇଁ ଏଠି ଖାଲ ଖମାଭରା ପଥୁରିଆ ରାସ୍ତା ହିଁ ସାହା ଭରସା। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ରାସ୍ତାରେ ନିତିଦିନ ଯିବା ଆସିବା କରନ୍ତି ସ୍ଥାନୀୟ ଲୋକେ। ପାଣି ନାହିଁ, ଚା ରାସ୍ତା ନାହିଁ, ଡେଲିଭରି ମା ମାନଙ୍କୁ ନେବା ପାଇଁ ବହୁତ ଅସୁବିଧା, ଆଉ ବୟ ନେବା ପାଇଁ ବହୁତ ଅସୁବିଧା, ଆଉ ପାଣି ବି ନାହିଁ ସାର୍, ଗଲା ପାଣି ଆଣିକିନା ପିଉଛୁ। ସେତିକି ଏତେ ଗାଈ ମରିଥିବ ଆଉ ଛେଳି ମରିଥିବ, ସେ ପାଣି ଆଣି ଖାଉଛୁ, ଆଉ କେତେ ରୋଗ ହେଇଗଲାଣି ସାର୍। ବହୁତ ଅସୁବିଧା ହେଲାନି, କାହିଁକି ରାସ୍ତା ଗୋଟେ ପାଣି ଗୋଟେ, ପାଣି ରାସ୍ତା ଟିକେ ଆମକୁ ସୁବିଧା କରିଦେଲେ ଭଲ ହେଇଥାନ୍ତା। କାହିଁକିନା ଏବେ ଗର୍ଭବତୀ ମନ ବି ଯଦି କୈରପୁଟ ମେଡ଼ିକାଲ ବୋଇଲେ ଆମ୍ବୁଲାନ୍ସ ଆସିପାରୁ ନାହିଁ, ତାପରେ ଆମେ ଭୟ କରି ନେଲୁନି, ସେଟା ହେଲା। ତାପରେ ପାଣି ଯଦି ମା ମନ ଯାଇକରି ଆଣବାର ଅଛି ବୋଇଲେ ସେ ବର୍ଷା ଭିତରେ ବି ନାଳ ପାଣି ପାରା ହେଇକରି ଗଳା ପାଣି ଯାକ ଆଣିକରି ପିଉଛନ୍ତି। ସରକାରୀ ସହାୟତା ରୂପେ ଗାଁକୁ ମିଳିଛି କେବଳ ଗୋଟିଏ ନଳକୂପ, ସେଥିରୁ ବି ଯଥେଷ୍ଟ ପରିମାଣରେ ପାଣି ବାହାରୁ ନାହିଁ, ଫଳରେ ଏବେ ବି ନଦୀ ପାଣି ମେଣ୍ଟାଉଛି ପାତ୍ରପୁଟ ବାସୀଙ୍କ ଶୋଷ। ପାଣିର କୌଣସି ବିକଳ୍ପ ନଥିବାରୁ ଅଞ୍ଚଳବାସୀଙ୍କୁ ପ୍ରତିଦିନ ପାଣିହାଣ୍ଡି ମୁଣ୍ଡରେ ବୋହି ପ୍ରାୟ 20 ଫୁଟ ଘାଟି ଚଢ଼ିବାକୁ ପଡ଼ିଥାଏ। ଗୋଟେ ପିଚୁ ରାସ୍ତା ଟିକେ କରିଦେଲେ ଆମେ ଯାହା କରିବା ପାଇଁ ସୁବିଧା ହେଇଥାଏ, କିନ୍ତୁ ଆମର ସବୁ କିଛି କାମ ଅଛି, କେଉଁଠି କାମ ଅଛି, ମେଡ଼ିକାଲ ଅଛି କୈରପୁଟ, ବ୍ଲକ ବି କୈରପୁଟ ଆକା, ଆମେ ସେ ଜାଗାରେ ଯିବାଟା ନିହତି, କିନ୍ତୁ ସେ ରାସ୍ତା ଟିକେ ପିଚୁ କରିଦେଲେ ଆମକୁ ସୁବିଧା ହେଇଥାନ୍ତା। କେତେଟା ଯୋଜନା କଲା, କେତେ ତୋରାଇ ଲାଇକ୍, ହଁ କେତେଥର ଆମେ ଯାଇ କଲେକ୍ଟରକୁ ଜଣାଇଲୁ, ହଁ କେତେଥର ଯାଇକରି ଏମଏଲକୁ ମଧ୍ୟ ଜଣାଇଲୁ, କେତେଥର ଯାଇ ବିଡ଼ିଓକୁ ଜଣାଇଲୁ, ହେଲେ ଏବେ ପର୍ଯ୍ୟନ୍ତ ନାହିଁ ରାସ୍ତା ନାହିଁ। ଚୁଆ ପାଣି ଅସୁବିଧା, ଜେଣ୍ଡର ପାଣି କଲୁନି, ଆଇ ଗୋଲା ପାଣି ଆଣିକି ପିଇଲୁନି, ରୋଗ ଧରିଲାନି, ବାତ ଧରିଲାନି, ମଲୁନି, କାଟା କରିବୁ, ଆମ ବଲ୍ ତ ଲାଗେ ନାହିଁ, ପାଣି ଖାଇଲେ ଟୋଟି ଛାନି ନ ଯାଏ, ଗୋଲା ପାଣି ଆଣି ଖାଇଲେ ସବୁ ବାଟେ ବୋରିଂ ସବୁ ହୋଇଲାନି କି ନାହିଁ, ପାଇପ୍ ହୋଇଲାନି, ଆମର ବାଟେ ପାଇପ୍ ନାହିଁ କିଛି, ଜଲାର ପାଣି ଆଣି ଖାଇଲୁନି, ଅବସ୍ଥା ପାଣି ସେଟା ଖାଇଲେ ଆମକୁ ଭଲ ଲାଗିଲାନି, ସବୁ ଜୋର ଦୁଃଖାଇ କରି ମଲୁନି। ସରକାରଙ୍କ ଯୋଜନାରେ ଲମ୍ବା ତାଲିକା ମଧ୍ୟରେ ପାତ୍ରପୁଟ ଗାଁ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ବର୍ଷ ତମାମ ଏଠାରେ ସରକାରୀ ବାବୁଙ୍କ ପାଦ ପଡ଼ିନାହିଁ। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ ତେବେ ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୋଟ ସମୟରେ ଅନେକ ନେତା ମନ୍ତ୍ରୀ ଆସନ୍ତି ଏବଂ ଏମାନଙ୍କୁ ନାନା ପ୍ରତିଶ୍ରୁତି ଦିଅନ୍ତି, ଭୋଟ ସରିଗଲେ ସେମାନଙ୍କର ଦେଖା ନ ମିଳେ, ବର୍ଷ ବର୍ଷ ଧରି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ତେବେ ଆଗାମୀ ଦିନରେ ଏମାନଙ୍କର ସମସ୍ୟା ଯଦି ଦୂର ନୁହେଁ ତାହେଲେ ଭୋଟ ବର୍ଜନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ମାଲକାନଗିରି ପାତ୍ରପୁଟରୁ ଜଗନ୍ନାଥ ଦଳେ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।